ଭିକାରୀ ଓ ପକେଟମାରଙ୍କୁ ସାଉଦି ଆରବ ପଠାଉନି। ପାକିସ୍ତାନକୁ ସାଉଦି ଆରବର ଅପମାନ। ତୀର୍ଥଯାତ୍ରୀ ନାଁରେ ଭିକାରୀଙ୍କୁ ପଠାଉନି। ପାକିସ୍ତାନୀ ଭିକାରୀଙ୍କ ପାଇଁ ଜେଲ୍ ଗୁଡ଼ିକ ଭର୍ତ୍ତି ହୋଇଗଲାଣି। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନକୁ ବଡ଼ ଅପମାନ ଦେଲା ସାଉଦି ଆରବ। ମୁସଲମାନଙ୍କ ବାର୍ଷିକ ତୀର୍ଥଯାତ୍ରା ହଜ୍ ନାଁରେ ସାଉଦି ଆରବ ଆସୁଥିବା ଅଧିକାଂଶ ପାକିସ୍ତାନୀ ଭିକ୍ଷାବୃତ୍ତି କିମ୍ବା ପକେଟମାର କରୁଛନ୍ତି ବୋଲି ରିୟାଦ ଅଭିଯୋଗ କରିଛି। ଓଭରସିଜ୍ ପାକିସ୍ତାନୀଙ୍କ ପାଇଁ ସିନେଟ୍ର ସ୍ଥାୟୀ କମିଟି ବୈଠକରେ ଓଭରସିଜ୍ ପାକିସ୍ତାନୀ ସଚିବ ଜିସାନ ଖଞ୍ଜଡ଼ା କହିଛନ୍ତି ଯେ ତୀର୍ଥଯାତ୍ରୀ ନାଁରେ ଆସୁଥିବା ଅଧିକାଂଶ ପାକିସ୍ତାନୀ ସାଉଦି ଆରବରେ ଭିକ୍ଷାବୃତ୍ତି କିମ୍ବା ପକେଟମାର କରୁଛନ୍ତି। ହଜ୍ ଯାତ୍ରା ନାଁରେ ସାଉଦି ଆରବକୁ ଭିକାରୀ ଓ ପକେଟମାରଙ୍କୁ ନ ପଠାଇବା ପାଇଁ ରିୟାଦ ପାକିସ୍ତାନକୁ କଡ଼ା ଚେତାବନୀ ଦେଇଛି। ସେହିପରି କମିଟିର ଅଧ୍ୟକ୍ଷ ରାଣା ମେହମୁଦୁଲ ହସନ କହିଛନ୍ତି ତୀର୍ଥଯାତ୍ରା ବାହାନାରେ ପ୍ରାୟ 90% ପାକିସ୍ତାନୀ ମଧ୍ୟପ୍ରାଚ୍ୟ ଦେଶକୁ ଆସୁଛନ୍ତି। ମକ୍କାର ବିଶାଳ ମସଜିଦ୍ ପରିସରରେ ପକେଟମାର ଅଭିଯୋଗରେ ଗିରଫ ହୋଇଥିବା ଅଧିକାଂଶ ଅଭିଯୁକ୍ତ ହେଉଛନ୍ତି ପାକିସ୍ତାନୀ ନାଗରିକ। ସେପଟେ ଇରାକ ଓ ସାଉଦି ଆରବର ରାଷ୍ଟ୍ରଦୂତମାନେ ଅଭିଯୋଗ ଅନୁଯାୟୀ ପାକିସ୍ତାନୀ ଭିକାରୀଙ୍କ ପାଇଁ ତାଙ୍କ ଜେଲ୍ଗୁଡ଼ିକ ଭର୍ତ୍ତି ହୋଇଗଲାଣି। ବେଆଇନ ଭାବେ ବିନା ଭିସାରେ ତାଙ୍କ ଦେଶରେ ପ୍ରବେଶ କରିଥିବାରୁ ଏମାନଙ୍କୁ ଗିରଫ କରାଯାଇଛି। ଏହା ପଛରେ ଏକ ମାନବ ଚାଲାଣ ରାକେଟ୍ କାମ କରୁଥିବା ଖାଞ୍ଜଡ଼ା କହିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। जदि आपणको आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।